ଜୁହାର ଜୟ ମା ସମଲେଇ କାହାନୀ ଆମର ବ୍ଲଗ ତୁମର ଆଜି ମୁଇଁ ସନ୍ଧ୍ୟାରେ ପଳେଇ ଯାଇଥିଲି ଏଇଟା ଇସ୍କନ ମନ୍ଦିର ଆଉ ଇସ୍କନ ମନ୍ଦିର ଏଇଟା ଦେଖ କିଛି ଏଇଟା ଆଳତି ସରିଲା ତାରପରେ ଆମେ ପଳେଇ ଯାଇଥିଲୁ ଦର୍ଶନ ଟିକେ କରବାର୍ ଲାଗି ଦର୍ଶନ କରିକିନା ତାରପରେ ଆମେ ପଳେଇ ଆସିଥିଲୁ ଏଇଟା ପ୍ରସାଦ ନେବାର୍ ଲାଗି ବାହାରକେ ଆଉ ବାହାରେ ଦେଖ ପୁରା କେତନି ଭିଡ଼ ଲାଗିଛନ୍ ଆଉ ପୁରା ଲମ୍ବା ଲାଇନ ବି ଲାଗିଛେ ପ୍ରସାଦର ଲାଗି ଆଉ ଆଜି ସଣ୍ଡେ ସେଥିର୍ଲାଗି ନା ପ୍ରସାଦ ଦେସନ୍ ଏଇଟା ଆଉ ପୁରା ଲମ୍ବା ଲାଇନରେ ଏଇଟା ଥିଲୁ ଆମେ ଏଇଟା ପ୍ରସାଦ ଦେଇ ସାରିଲାର ପରେ ଆମେ ପଳେଇ ଯାଇଥିଲୁ ଏଇଟା ବାହାରକେ ଟିକେ ଏଇଟା ଚନା ଆଲୁ ମୁଢ଼ି ଖାଇବାର୍ ଲାଗି ଆଲୁ ମୁଢ଼ି ଖାଇକିନା ଘର ପଳେଇ ଆସିଲୁ।